ତ ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ବିଜୁ ପକ୍କା ଘର ଯୋଜନାରେ କାର କାର ନାଁ ଅଛି ଆମେ କେମିତି ଚେକ୍ କରିବା। ଚାଲନ୍ତୁ। ତ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା, ଦେନ୍ ଟାଇପ୍ କରିବା ତ କ୍ରୋମ୍ ବ୍ରାଉଜରକୁ ଆସିସାରିଲା ପରେ ଆମେ ଏଠାରେ ଟାଇପ୍ କରିବା ରୁରାଲ୍ ହାଉସିଂ ଓଡ଼ିଶା। ଏଇଟା ଆମର ଲେଖା ହେଇଅଛି, ତ ଟାଇପ୍ କରିବା, ଦେନ୍ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଯଦି ଆପଣଙ୍କର ନାଁ ଏ ଲିଷ୍ଟରେ ଅଛି ତାହେଲେ ଏଠି ଯୋଗ୍ୟତା କାର୍ଡଧାରୀ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ କାଟାଗୋରୀ ସିଲେକ୍ଟ କରିସାରିଲା ପରେ ଏ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ନାଁ ଜାଣିପାରିବେ। ତ ମୁଁ ଗୋଟେ ଫିଲ୍ କରି ଦେଖାଉଛି। ତ ସର୍ଚ୍ଚ ଉପରେ କ୍ଲିକ୍ କରିବା, ଦେନ୍ ତଳକୁ ଆପଣ ସ୍କ୍ରଲ୍ କଲେ ଦେଖିପାରିବେ ଏଠାରେ କାହାର ନାଁ ଅଛି। ତ ଏଠି ଅଛି ଆମର ଭିଲେଜ ଗୌରଙ୍ଗା, ବେନିଫିସିଆରୀ ନେମ୍, ଦେନ୍ ଫାଦର ନେମ୍ ବା ହଜବେଣ୍ଡ ନେମ୍, ଦେନ୍ which category you belong to, SC or other caste,